ମୋର ପୁଅ ଗୋଟେ ଥିଲା ଗୋ ମୋର ସମାରୁଆ ବୁଢ଼ି ଅଞ୍ଚଳ ପାଏ ନାଇଁ ବାବୁଲି ବୋଲେ ଆମେ ପଳେଇ ଆଇଲୁ ଇନ୍କେ ବୁଢ଼ି ଭିତରେ ଲୋକ ଆସିକି କମେ କମେ ଖାଉଛ କାଲି କୁଲି ମଜୁରୀ କୁଲି ମଜୁରୀ ବିଡ଼ି ଏନ୍ତା କାମ କରିକି ଖାଉଛୁ ଏ କହ ଛଅ ଦଶନ୍ଧିର ଛାତିକୁ ପଥର କରି ଭିଟାମାଟି ଛାଡ଼ିଥିବା ବାସହରାର ଆଖିରୁ ଆଜି ବି ଗଡ଼ୁଛି ଲୁହ ଷାଠିଏ ବର୍ଷ ତଳର ସ୍ମୃତି ମନେ ପଡ଼ିଲେ ଆଖି ଜକେଇ ଆସୁଛି ସମ୍ବଲପୁର ସୋନୁଟିକ୍ରାର ଟୁକୁନିଙ୍କର ବାହା ହୋଇ ଗାଁକୁ ଆସିବାର ଚାରିବର୍ଷ ପରେ ଭିଟାମାଟି ଛାଡ଼ିଥିଲେ ଟୁକୁନି ସରକାର କହିଥିଲେ ଦଶ ଡିସିମିଲ୍ ଜମି ଦେବେ ହେଲେ କଥା କଥାରେ ରହିଗଲା ମିଳିଲାନି ଜମି କି କ୍ଷତିପୂରଣ କେବଳ ଟୁକୁନି ନୁହନ୍ତି ଗାଁର ନାରଦ ମୋହିତ ଲଛିପାଲିର ହେମ ଜିତେନ୍ଦ୍ର ଏମିତି କେତେ ଯେ ବାସହରା ପରିବାରର ସୁଖ ଉଜାଡ଼ି ଦେଇଛି ହୀରାକୁଦ ବନ୍ଧ ନିଜ ଉତ୍ତର ପିଢ଼ିର ଭବିଷ୍ୟତ ଚିନ୍ତାରେ ହଜାର ହଜାର ବିସ୍ଥାପିତ ପରିବାର ଡିସିମିଲ୍ ଯେନ୍ଟା ଦେବା ଥିଲା ବେଲେ ସେଟା କାହାକେ ତିନି ଡିସିମିଲ୍ ଦେଇଛେ କାହାକେ ଦୁଇ ଡିସିମିଲ୍ ଦେଇଛେ କାହାକେ ଦଶ ଡିସିମିଲ୍ ଦେଇଛେ କାହାକେ ସତର ଡିସିମିଲ୍ ଦେଇଛେ ଆଉ କାହାକେ ଚାରି ଡିସିମିଲ୍ ଦେଇଛେ ବୁଢ଼ି ଭିତରେ ଲୋକ ଆସିକି କମେ କମେ ଖାଉଛୁ ଖାଲି କୁଲି ମଜୁରୀ କୁଲି ମଜୁରୀ ବିଡ଼ି ଏନ୍ତା କାମ କରିକି ଖାଉଛୁ ସରକାର ପରେ ବହୁତ ପ୍ରତାରଣା କରୁଛନ୍ ଆମକୁ ଭୋଟ୍ଟେ ମାଗି ଆସିଲା ବେଲେ କହୁଛନ୍ କି ଆମେ ତମର ସବୁ ସୁବିଧା କରିଦେମୁ କିନ୍ତୁ ଆଜ ତକ କିଛି ବି ନାଇଁ କରବାର ସେମାନେ ସେମାନେ ଭୋଟ୍ ପାଇଲେ ତାକର ତାକର ରହିଲେ ଆମର କିଛି ବ୍ୟବସ୍ଥା ନାଇଁ ଆମେ କିଛି ନାଇଁ ପାଇବାର ଭାଇ ଯେନ୍ଟାକି ଆମର ବସ୍ତିର ପଟା ନାହିଁ କି ରାଜସ୍ୱ ଗ୍ରାମ ନାହିଁ କି ଆମେ ଜମି କମାଲେ କିଛି ଆଡ଼ୁ ବି ଧାନ ବିକ୍ରି ନେଇ ପାରୁ ଆମର ନିଜ ନାଁରେ କି ଆମେ କିଛି ନାଇଁ କାର୍ଯ୍ୟକାରୀ ଖାଲି ଖାତା କଲମରେ ଭୋଟ୍ ବେଲେ ଆଇବେ କହିବେ ତାରପରେ ଗଲା ଫେର ପାଞ୍ଚ ବର୍ଷ 1955ରେ ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ ଭିଟାମାଟି ଛାଡ଼ିଥିଲେ ଅବିଭକ୍ତ ସମ୍ବଲପୁର 360 ଗାଁର 26,501 ପରିବାର ଏହି ହେଉଛି ସେହି ସମୟର ବିରଳ ଚିତ୍ର ଘରଦ୍ୱାର ଭିଟାମାଟି ଜୀବନ ଜୀବିକା ସବୁକିଛିକୁ ପର କରି ବିସ୍ଥାପିତ ହେଲେ ବୁଢ଼ି ଅଞ୍ଚଳର 1,00,000ରୁ ଅଧିକ ଲୋକ ହେଲେ 65 ବର୍ଷ ପରେ ବି ଅନେକ ବିସ୍ଥାପିତ ପରିବାରକୁ ନା ମିଳିଛି କ୍ଷତିପୂରଣ ନା ସମ୍ପୂର୍ଣ୍ଣ ହୋଇପାରୁଛି ସେମାନଙ୍କ ଥଇଥାନ ପ୍ରକ୍ରିୟା ସରକାର ଆସିଛି ଆଉ ଯାଇଛି ହେଲେ ବିସ୍ଥାପିତଙ୍କୁ ମିଳିଛି କେବଳ ପୁଳା ପୁଳା ପ୍ରତିଶ୍ରୁତି 2012ରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇଛି ବୋଲି ରାଜସ୍ୱ ବିଭାଗ ରିପୋର୍ଟ ପ୍ରଦାନ କରିଥିଲା ତେବେ ସରକାର ଏମାନଙ୍କୁ ଠକିଥିବାର ଅଭିଯୋଗରେ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ମାମଲା ହୋଇଛି ମାମଲାର ଶୁଣାଣି ଚାଲିଛି କେବଳ ଝାରସୁଗୁଡ଼ାର 2,000 ନୁହନ୍ତି ବାସ ରହିଥିବା ପାଖାପାଖି ଅଭିଭକ୍ତ ସମ୍ବଲପୁର 20,000ରୁ ଅଧିକ ପରିବାରକୁ ଘରଡିଏ ଯୋଗାଇ ଦେବାକୁ ଦାବି ହୋଇଛି ସମସ୍ୟାଟା ଗୋଟେ ଜାଗାରେ ରହିଲା ସରକାର ଆନ୍ତରିକତା ରହିବା କଥା ଜିଲ୍ଲା ପ୍ରଶାସନ ଆନ୍ତରିକତା ରହିବା କଥା ଯଦି ଜିଲ୍ଲା ପ୍ରଶାସନ ଚାହିଁବେ ତ ବହୁତ ଜଲ୍ଦି ସେଟା ସମାଧାନ ସମସ୍ୟା ସମାଧାନ ହୋଇଯିବ ତା ସାଙ୍ଗେ ସାଙ୍ଗେ ଯଦି ଗୋଟେ ସେପାରେଟ୍ ସେଲ୍ କରାଯାଏ ଯଦି ଗୋଟେ ସେପାରେଟ୍ ସେଲ୍ କରାଯାଏ ବିସ୍ଥାପିତମାନଙ୍କର ସମସ୍ୟା ଦେଖିବା ପାଇଁ ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ଆୟସର ତତ୍ତ୍ୱାବଧାନରେ ତାହେଲେ ଭାବୁଛି ସମୟ ସୀମା ଭିତରେ କରିଦେବେ ମାନବ ସଭ୍ୟତାରେ ବିସ୍ଥାପନ ବଡ଼ ଦୁଃଖ ନାହିଁ କିନ୍ତୁ ଯଦି ଗୋଟେ ପ୍ରକଳ୍ପ ଲାଗି ଲୋକଙ୍କୁ ବିସ୍ଥାପନ କରାଯାଉଛି ଯେତିକି ସମ୍ଭବ ତାଙ୍କୁ ପୁନର୍ବାସ ଥଇଥାନ ହେବାର କଥା ଏବଂ ଗୋଟେ ପୃଥିବୀର ଇତିହାସରେ ହୀରାକୁଦ ଡ୍ୟାମ୍ ପ୍ରକଳ୍ପ ହେଉଛି ଗୋଟେ ପ୍ରକଳ୍ପ ଯେଉଁଥିରେ କି ବିସ୍ଥାପିତମାନଙ୍କର ସମସ୍ୟା ଆଜି 65 ବର୍ଷ ହୋଇଗଲା ମଧ୍ୟ ସମାହିତ ହୋଇ ବିଶ୍ୱର ଦୀର୍ଘତମ ନଦୀବନ୍ଧ ହୀରାକୁଦର ନିର୍ମାଣ ପାଇଁ 1.23 ଲକ୍ଷ ଏକର ଜମି ଓ 360 ଗାଁ ଅଧିଗ୍ରହଣ କରାଯାଇଥିଲା ଏଥିରେ ପାଖାପାଖି 1,00,000 ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା ନିଜର ହକ୍ ପାଇଁ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି ହୀରାକୁଦ ବୁଢ଼ି ଅଞ୍ଚଳର ବିସ୍ଥାପିତ ଆନ୍ଦୋଳନ ହୋଇଛି ଆଉ କଥା ବିଧାନସଭାରେ ବି ଉଠିଛି ହେଲେ ଫଳ ଶୂନ ଛଅ ଦଶନ୍ଧି ହେବ ଲଢ଼େଇ କରୁଛନ୍ତି ବିସ୍ଥାପିତ ସରକାର ବଦଳୁଛି ହେଲେ ବଦଳୁ ନାହିଁ ବିସ୍ଥାପିତଙ୍କ ଭାଗ୍ୟ ଝାରସୁଗୁଡ଼ାରୁ ପ୍ରକାଶ ରାଣାଙ୍କ ସହ ସମ୍ବଲପୁରରୁ ମୂଳଭୂଇ ଓ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍